नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं सुखमुखादमृतद्रव संयुतं पिबत भागवतं रसमालयं मुहुरहो रसिका भुवि भावुकाः। गोविन्द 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 पदुगाळुछि मकरन्द से मकरन्द पान करि फेळे तारिले ब्रजनारी से ब्रजनारीଙ୍କ पୟରେ मन मोरहु निरन्तरे मन मो निरन्तरे रहु। हा कृष्ण बोली जीव जाऊ, हा कृष्ण बोली जाऊ जीव मोते उद्धर वासुदेव, मोते उद्धर वासुदेव, मोते उद्धर वासुदेव। तृतीय स्कन्ध चतुर्थाध्याय। उद्धव उवाच उद्धव कहे अश्रुमुखे से यदुवंश रात्रिमुखे वारुणी मद्य कले पान तेणु होइले हत ज्ञान मर्म भेदन कटुवाक्ये
ଯେବେ ଶୁଣିବାରେ କ୍ଷମ କହ ହେ ପୁରୁଷ ଉତ୍ତମ ଯେ ଜ୍ଞାନ ମାର୍ଗେ ତୋତେ ସେବି ଏ ମାୟା ସଂସାରୁ ତରିବି ହେମନ୍ତ ପଚାରନ୍ତେ ମୁହିଁ ସେ କୃଷ୍ଣ ମୋତେ ଦୟା ବହି ଆତ୍ମାର ତତ୍ତ୍ୱ ନିତ୍ୟ ଜ୍ଞାନ କହିଲେ କମଳ ଲୋଚନ ସେ ତୀର୍ଥ ପାଦ ଜଗନ୍ନାଥ ମୋହର ଭାବେ ଆରାଧିତ। ସେ ହରି ମୁଖୁ ଜ୍ଞାନ ପାଇ ତା ପାଦ ପଦ୍ମେ ଶିର ଦେଇ ସେ ଦେବ ଦେବ ଭଗବାନ ତାହାଙ୍କୁ କରି ପ୍ରଦକ୍ଷିଣ ତାର ବିଚ୍ଛେଦେ ଆତ୍ମା ମୋର କ୍ଷଣେ ଦେହ ନୋହେ ସ୍ଥିର ତାର ବିରହ ଆତ୍ମା ତୁଲେ ତକ୍ଷଣେ ଆଇଲି ଏ ସ୍ଥଳେ ତାର ବିଯୋগে ଆର୍ତି ଯୁଥେ ଯିବି ମୁଁ ତାର ପ୍ରିୟ ତୀର୍ଥେ ନାମ ତାବଦରିକାଶ୍ରମ ଜହିରେ ନର ନାରାୟଣ ତେ ନର ଲୋକେ ଶୁଭର୍ଥେ ତପ ଆରାଧି ଦୃଢ଼ ଚିତ୍ତେ ଅଛନ୍ତି ନର ନାରାୟଣ ସୁଖ ବୋଲନ୍ତି ରାୟ ଶୁଣ। ସୁକ ଉବାଚ ସୁହୃଦ ବନ୍ଧୁ ବଧବାଣୀ ଉଦ୍ଧବ ମୁଖୁ ତାହା ଶୁଣି ଦୁଃସହ ଦୁଃଖ ତା ମନର ଜ୍ଞାନେ ସଂହରିଲା ବିଦୁର କହି ଉଦ୍ଧବ ଚଳି ଯାନ୍ତେ ବିଦୁର ପଡ଼େ ପାଦଗତେ ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି ବିଦୁର ଉବାଚ ଉଦ୍ଧବ ଶୁଣ ମୋ ବଚନ ତୋର ଠାକୁର ଭଗବାନ ସେ ଜ୍ଞାନ କହିଛନ୍ତି ଯେତେ ଉଦ୍ଧବ କହ ମୋ ଅଗ୍ରତେ ଯେ ଜ୍ଞାନ ଧ୍ୟାନ ସୁଖ ଭଳେ ପଶିବି ତା ପାଦ କମଳେ ଏମନ୍ତେ ବିଦୁରର ବାଣୀ ଉଦ୍ଧବ ବୋଲେ ତାହା ଶୁଣି ଉଦ୍ଧବ ଉବାଚ ଶୁଣ ବିଦୁର ମୋ ବଚନ ସେ ଯୋଗୀଶ୍ୱର ଭଗବାନ ଜୀବନ ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍ଗେ ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ ନିଜ ଭୁବନେ ବିଜେ କଲେ ତୁ ଏବେ ଚଳ ତାଙ୍କ ପାଶ ନିର୍ମଳ ଭକ୍ତି ଉପଦେଶ ସେ ତୋତେ ଦେବେ ଦିବ୍ୟ ଜ୍ଞାନ ଏମନ୍ତ କହିବେ ନିଜନ ପୁଲିନେ ବଞ୍ଚିଲେ ରଜନୀ ନିଶ୍ଚଳେ କୃଷ୍ଣ ଭାବ ଘେନି କୃଷ୍ଣ ଚରଣ ଧ୍ୟାନ ବଳେ ବନ୍ଧୁ ବିଯୋଗ ପାଶରିଲେ ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି ଉଦ୍ଧବ ଗଲା ତ ସମନେ ମିଳିଲା ବଦରିକାଶ୍ରମେ ପରୀକ୍ଷା କହେ ସୁକେ ଚାହିଁ ଭାବେ ଚରଣେ ଶିର ଦେଇ ପରୀକ୍ଷିତ ବାଚ ଭୌମୁନି ଅସମ୍ଭବ ବାଣୀ ମୁହିଁ ତୁମ୍ଭର ମୁଖୁ ଶୁଣି ସଂଶୟ ରହିଲା ମୋ ମନେ ପୁଚ୍ଛଇ ତୁମ୍ଭ ସନ୍ନିଧାନେ ବ୍ରାହ୍ମଣ ସାପେ ଯଦୁ ବଳେ ନସିଲେ ରଣେ ମଧ୍ୟ ଭୋଳେ ରଥ କୁଞ୍ଜର ଯୂଥପତି କେବେ ହେ ରଣେ ନ ଘୁଞ୍ଚନ୍ତି ଯୂଥପତିଙ୍କ ମଧ୍ୟ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ ଏ ବଡ଼ ସଂଶୟ ମୋ ଚିତ୍ତେ ଉଦ୍ଧବ ବଞ୍ଚିଲା କେମନ୍ତେ ଜହିଁ ଗୋବିନ୍ଦ ଦେହ ଗଲେ